ବ୍ରଜରାଜନଗର ରେ ଉପନିର୍ବାଚନ ସରଗରମ ହୋଇଛି। ଆମେ ଏବେ ଆସି ପହଞ୍ଚିଛୁ ରେମତାରେ। ରେମତା ଗାଁ ଯୋଉ 19 ମୌଜା କଥା ଆମେ କହୁଛୁ, ସେ 19 ମୌଜାର ଗୋଟିଏ ଗାଁ ହେଉଛି ରେମତା। ଏଠି ଲୋକଙ୍କର ସମସ୍ୟା କ'ଣ ଅଛି ଆସନ୍ତୁ ପଚାରି ବୁଝିବା, ଯେ ନିର୍ବାଚନରେ କ'ଣ ସବୁ ପ୍ରସଙ୍ଗ ପ୍ରତିଫଳିତ ହେବ, ବୟସ୍କ ଲୋକ ଅଛନ୍ତି ତାଙ୍କୁ ପଚାରିବା। ଏଠି ଗୋଟେ କଲେଜ ଦୀର୍ଘ ଦିନ ଧରିକି ଲୋକଙ୍କ ଡିମାଣ୍ଡ ଅଛି। ଏମିତି ବି ଏଠି ବିଚ୍ଛିନ୍ନତାବାଦର ସ୍ୱର ଉଠିଥିଲା କିଛି ବର୍ଷ ପୂର୍ବରୁ, ଲୋକେ ଏକାଠି ହୋଇଥିଲେ, ମେଳି କରିଥିଲେ, ଯଦି ଆମକୁ ସୁବିଧା ସୁଯୋଗ ନଦେବେ ସରକାର ତାହେଲେ ଆମେ ଛତିଶଗଡ଼ରେ ମିଶିଯିବୁ। ଏ ଧମକ ବି ମଧ୍ୟ ଏଇ ଅଞ୍ଚଳରୁ ଉଠିଥିଲା, ଯେହେତୁ 19 ମୌଜାର ଲୋକେ ସର୍ବନିମ୍ନ ସୁବିଧା ପାଉନାହାନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଏ ସମସ୍ତ ସୁବିଧା ଏଥିରୁ ବଞ୍ଚିତ ଅଛନ୍ତି। ଏ ଅଭିଯୋଗ ଅନେକ ଦିନ ଧରିକି ଚାଲିଛି। ଆମେ ପଚାରି ବୁଝିବା ଯେ ଏବେ ନିର୍ବାଚନ ଉପନିର୍ବାଚନ ଆଗରୁ ମଧ୍ୟ ଅନେକ ନିର୍ବାଚନ ଆପଣ ଫେସ୍ କରିଛନ୍ତି, ଏବେ ଆପଣ କ'ଣ ପ୍ରସଙ୍ଗ, କ'ଣ କେମିତି ନେତାଙ୍କୁ ବାଛିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସମସ୍ୟା ସବୁ କ'ଣ ଅଛି? ଆମକୁ ଆଜ୍ଞା ଏନ ପାଣି କାଣି ସୁବିଧା ହେବାର କଥା, ଆଉ ଏ ଜାଗାରେ କଲେଜ ନେନ, କଲେଜ ଗୋଟେ ହେବାର କଥା। ତାର୍ ପରେ ଇଆଡ଼େ ଆମର ମହାନଦୀ ଅଛେ, ମହାନଦୀ ଦେଖୁଛୁ ପାନ୍, ଲେକିନ୍ ଦୁସରା ଲୋକ ପାନ୍ ବ୍ୟବହାର କରୁଛନ୍। ସବୁ ଆମର ଇଏ ଆମର ଆମର ଜାଗାଠୁ ନେଇକିରି ଦୁସରା ଦୁସରା ଏରିଆଥି ସବୁ ୟୁଜ୍ କରୁଛନ୍, ଆମେ କିଛି ନାଇଁ ପାଇପାରବା। ଶୁଖିଲା ପଡ଼ିଛି ହଁ, ଶୁଖିଲା ପଡ଼ିଛି ଆଜ୍ଞା, ସବୁ କିଛି ନାଇଁନ, ଆଉ ସବୁ ପାଣି ସବୁ ଶୁଖିଲା ଶୁଖାତି ଆମେ ପଡ଼ିଛୁ ଆଜ୍ଞା। ଆମକୁ କିଛି ହେତ୍କେଲେ ବୋଲିକିରି ଆମେ ଛତିଶଗଡ଼ଥି ମେସିଯିମୁ ବୋଲିକିରି ଅନେଶଖଣ୍ଡ ମୌଜା କହୁଥିଲୁ। ଅନେଶଖଣ୍ଡ ମୌଜା ବହୁତ ଅସୁବିଧାରେ ପଡ଼ିଛି ଆଜ୍ଞା, ଆଉ ଶେଷ ଜାଗା ଭୋଟ ବେଲା ଖାଲି ଆସୁଛନ୍, ଆଉ ବାକି ସମୟ କିଏ ନା ଆସ୍ବା ନା ନାଇଁ ଆଜ୍ଞା, କେହି କେହି ଆସୁନାହାନ୍ତି। ଆଉ ଭୋଟ ବେଲେ ଦେଖ୍ବେ ଇଟା କରିଦେମୁ ସେଟା କରିଦେମୁ କହୁଛନ୍, ଆଉ ଛୁଛାଟା ଆଜ୍ଞା ଆମକୁ ଖାଲି ଠକୁଛନ୍। ଆଚ୍ଛା, 19 ମୌଜାରେ ବହୁତ ଗୁଡ଼ିଏ ସମସ୍ୟା ଅଛି ଯାହା ଅଭିଯୋଗ ହେଉଛି, କିନ୍ତୁ ମୁଖ୍ୟ ସମସ୍ୟା ଯେମିତି ଆପଣ ଚାଷ କ୍ଷେତ୍ରକୁ ପାଣି, ମହାନଦୀ ପାଖରେ ଅଛି କିନ୍ତୁ ଆପଣ ପାଣି ପାଉନାହାନ୍ତି, କ'ଣ ସବୁ ସମସ୍ୟା ଅଛି? ପାଣିର ସେ ସବୁ ବ୍ୟବସ୍ଥା ସବୁ ଲିପ୍ ପଏଣ୍ଟ ଫଏଣ୍ଟ କିଛି ହେବାର ନାହିଁ, କିଛି ନାହିଁ। କଲେଜଟେ ବହୁତ ବର୍ଷ ହେଲାନ, ସବୁ କର୍ମୁ କହୁଛନ୍, କିଏ ବି ଆସ ତକ ନିଏ କରନ୍, ସବୁ ପ୍ରତିଶ୍ରୁତି ଦେଉଛନ୍, ସବୁ କେତେଟା ଏମ୍ଏଲ୍ଏ ପଳେଇ ଗଲେନ, ଆଉ କିଛି ତ ହେବାର ନାହିଁ ନ। ପୁଣି ନିର୍ବାଚନ ଆସୁଛି, ଆପଣ ପୁଣି ଭୋଟ ଦେବେ, କିନ୍ତୁ ନେତାଙ୍କୁ କ'ଣ କହୁଛନ୍ତି? ନେତା ଯେତେବେଳେ ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ ଆସୁଛନ୍ତି, ଆପଣ କ'ଣ କହୁଛନ୍ତି? ଆମେ ଡିସାଇଡ୍ ନିଏ କରୁ ହାଦି, ସବୁ ନେତା ଦେଉଛନ୍ ହାଦି, ଆଉ ହରେକ ଲୋକ ହରେକ କିସମ ଡିସାଇଡ୍ ବି କରିବେ, ଆଉ କିଛି ଡିସାଇଡ୍ ନହେ। ଆଚ୍ଛା, ବୟସ୍କ ଲୋକ କିଛି ଅଛନ୍ତି ମଉସା? ଆପଣଙ୍କର ଯେଉଁ 19 ମୌଜାର ଲୋକେ ପୂର୍ବରୁ ଏକାଠି ହୋଇଥିଲେ, ସେମାନେ କହୁଥିଲେ ଯେ ଯଦି ଆମକୁ ସୁବିଧା ସବୁ ନ ମିଳିବ ଆମେ ଛତିଶଗଡ଼ରେ ମିଶିଯିବୁ, ଏବେ ଆପଣଙ୍କର ସେଇ ସ୍ୱର ଅଛି ନା ବଦଳିଲାଣି? ଏଚେଟ୍ ଆଜ୍ଞା ଦେଖନ୍ତୁ, ଇନ ଆମେ ଯେନ୍ ଅନେଶ୍ୱର ମୌଜା ଏଇଟା ଜି ଛୁଟା ହେତିଏ କର୍ପୁର ଉଡ଼ି ଯାଇଛେ, କନା ମାତ୍ର ପଡ଼ି ରହିଛେ, ଆଉ କାଣା କହିମୁ କହୁ। ହଁ, ସେ ସେଣ୍ଟ ଆମେ ନା ପାଇବାର, ଏଠି କ'ଣ ଶିକ୍ଷା ସୁବିଧା ନାହିଁ? କିଛି ନାହିଁ, କିଛି ନାହିଁ, କିଛି ନାହିଁ, ପାନ୍ ନାହିଁ, ସୁବିଧା ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଆର୍ ଟିକେ ଧୁକା ଧୁକି ନେଲେ 7 ଦିନ ହେଲା, ସ୍ୱାସ୍ଥ୍ୟ ଲାଗି ତ ଯାହା କହିବେ କାଣା କହିମୁ, ସ୍ୱାସ୍ଥ୍ୟଟା ହସ୍ପିଟାଲ୍କେ କୁଦ୍ବେ ବେଲେ ଇଆଦେ ଧର ଟେବ୍ଲେଟ୍ଟେ ଯା, ଆଉ ବାକି କିଛି ନାଇଁ, ଡାକ୍ତର ବି ନାଇଁ। ଆପଣମାନେ କେବେ ଏକାଠି ହେଇଥିଲେ ସବୁ ବସିଥିଲେ ଗୋଟେ ଜାଗାରେ? ଏବେ ପୁଣି ଇଲେକ୍ସନ୍ ଆସୁଛି, ସେଥିରେ ଗୋଟେ କମିଟି ବି ଗଠନ କରାହେଇଥିଲା, ଆମେ ଛତିଶଗଡ଼ରେ ନଥିଲୁ ବୋଲିକିରି ସରକାରକୁ ଆପ୍ଲାଏ କରା ବି ହେଇଥିଲା, ଗୋଟେ କମିଟିଟେ ବି ଥିଲେ, କାଣା ଜୀବନ ଜ୍ୟୋତି କାଣା ଗୋଟେ କ୍ଲବ୍ ଥିଲା ସେଟା, ମନେ ଅଛି କାହାର? ଆପଣଙ୍କ ମନେ ଅଛି ଯେଉଁ କମିଟି ଗଠନ ହେଇଥିଲା? ମନେ ନାହିଁ ଆଜ୍ଞା, ଠିକ 5 ବର୍ଷ ଆଡ଼େ ହେଲା ନ। ଏବେ ଆପଣଙ୍କର କ'ଣ ଡିମାଣ୍ଡ? ଡିମାଣ୍ଡ ତ କହିଲେ ବି କରନ୍ତି ନାହିଁ ଆଜ୍ଞା, ଡିମାଣ୍ଡ କରିକିରି ବି ଫାଇଦା କ'ଣ ଅଛି ଆମର? କିଛି ଡିମାଣ୍ଡ ଫାଇଦା? ଏଇଠି ଗଣତନ୍ତ୍ରରେ ଜଣେ ଭୋଟର ଆପଣ ଅଧିକାର ଅଛି, ଭୋଟ ଦାନ ଅଧିକାର, ଆପଣ ସେ ଅଧିକାରକୁ ବା ଅସ୍ତ୍ରକୁ ପ୍ରୟୋଗ କରିବେ ନିର୍ବାଚନ ବେଳେ? ହଁ ଦେବେ, ଅଧିକାର ତ ଭୋଟ ଦେବେ, କିନ୍ତୁ ଆପଣଙ୍କର ଯେହେତୁ ଏଠି ସୁବିଧା ସର୍ବନିମ୍ନ ସୁବିଧା ମିଳୁନି, ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଆପଣଙ୍କ କ୍ଷେତ୍ରକୁ ପାଣି ଏସବୁ ସୁବିଧା ସରକାର ଦେଉନାହାନ୍ତି, ତ ଆପଣ କ'ଣ ସରକାରଙ୍କ ପାଖରୁ ଡିମାଣ୍ଡ କରୁଛନ୍ତି? ଡିମାଣ୍ଡ ତ ଅଛି ଆଜ୍ଞା, କରୁନାହାନ୍ତି କରିବେ କ'ଣ? କିଛି ଆସିଲେ ଆପଣ କ'ଣ ଜବାବ ମାଗିବେ? ସବୁ କରିମା କହିବେ, ଆଉ ଆମେ ଖାଲି ଦେଖି ଦେଖିକି ରହିଯିବୁ ଆଜ୍ଞା। ଏଠି ଶିକ୍ଷିତ ଯୁବକମାନେ ମଧ୍ୟ ଅଛନ୍ତି, ଆପଣଙ୍କର ଏଠି ପାଠ କେଉଁଠି ପଢ଼ୁଛନ୍ତି ଯାଇକି? +2 କେଉଁଠି ପଢ଼ୁଛନ୍ତି? ବରଗଡ଼ରେ। ବରଗଡ଼ରେ? ହଁ। ଏଠି ପାଖରେ କେଉଁଠି କଲେଜ ନାହିଁ? ନାହିଁ, ଅଛି 30 କିଲୋମିଟର ଆଗରେ ଅଛି। ମାନେ କେଉଁଠି? ଛତିଶଗଡ଼ରେ? ନାହିଁ, ମହିମା କଲେଜ। ପାଖରେ ଏଠି କଲେଜ ନାହିଁ? ନାହିଁ। ଏଠି ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି +2 କେଉଁଠି ପଢ଼ୁଛନ୍ତି ସମସ୍ତେ? ମହିମା କଲେଜ। ଆପଣ ବି ସେଠି ନା କେଉଁଠି? ନା, ମୁଁ ବରଗଡ଼ରେ। ଆଚ୍ଛା ଆଚ୍ଛା, ଆଉ କିଛି ଲୋକ ଅଛନ୍ତି ସେମାନଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଏଠି କଲେଜଟା ବଡ଼ ସମସ୍ୟା ନା ଚାଷ କ୍ଷେତ୍ରକୁ ପାଣି? ମୋ ଝିଅ ମୋର ପଢ଼େଇ ନ ପାରିଲି, ଭୋକ୍ତାରେ ମୋର ଝିଅର ପଢ଼ିଥିଲା, ମୁଁ ପଢ଼େଇ ନ ପାରିଲି, କଲେଜଟି ଆମର ଏନ ନାହିଁ, ପାଖରେ କଲେଜ ନାହିଁ ବୋଲି ଝିଅକୁ ପାଠ ପଢ଼େଇ ପାରିଲି, ପଢ଼େଇ ନ ପାରିଲି। ମୁଁ ଆଜ୍ଞା ଗରିବ ଲୋକ, ST। ଆଚ୍ଛା, ହଁ, ମୁଁ ପାଠ ପଢ଼େଇ ପାରିଲି ନାହିଁ, କଲେଜ ନାହିଁ ବୋଲି। 30 କିଲୋମିଟର ଦୂରରେ କଲେଜ? ହଁ ନାହିଁ, 40 କିଲୋମିଟର ହବ, ତାର୍ପରେ ଫେର ଡଙ୍ଗା ଲହଙ୍କିକିରି ଯିବୁ। ହଁ, ସେଇଥିପାଇଁ ଆପଣମାନେ ଏକାଠି ହେଇକି ନିଷ୍ପତ୍ତି ନେଇଥିଲେ ଛତିଶଗଡ଼ରେ ମିଶିଯିବେ? ହଁ, ମିଶିଯିବୁ ବୋଲି ନେଇଥିଲୁ, ଆମର ସରକାର ଆମର କିଛି କଥା ବୁଝି
ନା ବୁଝିବାର ଏବେ ଇଲେକ୍ସନ ଆସୁଛି ଆପଣଙ୍କର ହାତରେ ଅସ୍ତ୍ର ଅଛି ଆପଣ ସରକାରଙ୍କୁ ଜବାବ ଦେଇପାରିବେ ଦେବେ ହଁ ଦେବୁ ଆଜ୍ଞା ଜବାବ ଦେବୁ ଆସିଲେ ନିଶ୍ଚିତ ଜବାବ ଦେବୁ ସବୁ ଦଳର ନେତା ଆସୁଛନ୍ତି ଭୋଟ ମାଗୁଛନ୍ତି ମଉସା କହିବେ ସବୁ ଦଳର ନେତା ଆସୁଛନ୍ତି ଆପଣଙ୍କୁ ଭୋଟ ମାଗୁଛନ୍ତି କିନ୍ତୁ ଆପଣଙ୍କ ଯାହା ସମସ୍ୟା ଅଛି ଏଠି କଲେଜରେ କରୁନାହାନ୍ତି ଆପଣଙ୍କ ଜମିକୁ ପାଣି ଦେଉନାହାନ୍ତି ଏଠି ଡାକ୍ତରଖାନା କରୁନାହାନ୍ତି ଆପଣ କ'ଣ କହିବେ ଆଉ କ'ଣ କହିବୁ ଆଜ୍ଞା ଆମର ଭତ୍ତା ନା ପାଇବାର ବ୍ୟାଙ୍କବାଲା ନା ଦେବାର ଆଉ କି ସେ ଯେ ପଇସା ବାନ୍ଧୁଛି ସେ ଗଲେ ନା ଦେବାର ତିନ ପାଲି ହେଲା ନା ମୁଁ ନିଏ ପାଏ ଉଷ କଷା ହଁ ଉଷ କଷା ଖାଇବା ଲାଗି ମୋର ହାତ ପଇସା ନାହିଁ ମୁଁ ଏମିତି ପଡ଼ିଛେ ଆଉ ଗଲେ ବ୍ୟାଙ୍କକେ ବ୍ୟାଙ୍କଠି ପଢ଼ବା କହିଛି ଶିଖୁଛିଆଁ ବ୍ୟାଙ୍କକେ ହେଲା ଶିଖା ତା ଆଚ୍ଛା ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ନେତା ଆସନ୍ତି ତା ପୂର୍ବରୁ କେବେ ଆସନ୍ତି ନାହିଁ ଏବେ ପୁଣି ଇଲେକ୍ସନ୍ ଆସୁଛନ୍ତି ନେତା ସବୁ ଆସିବେ ଆପଣ ତାଙ୍କୁ କହିବେ ଆପଣଙ୍କ କଥା ହଁ କ'ଣ କହିବେ ଯେଉଁ ନେତା ଆସିବେ ଆପଣ କ'ଣ କହିବେ ତାଙ୍କୁ ହେଟା କହିମି ହଉ ଆପଣ ଦୁଃଖ କଥା କହିବେ ହଁ ହଁ ଭତ୍ତା ମିଳୁନି ହଁ ଆଚ୍ଛା ହେଟା କହିମି ହଉ କାଁ କହିମି ଆଚ୍ଛା ଭାଇ ଆପଣ କିଛି କ'ଣ କହିବେ ଆପଣ ତ ପିନ୍ଧିଛନ୍ତି ଯୁବବାହିନୀ କ'ଣ କହିବେ ଆଜିକୁ 10 ବର୍ଷ ହେଲାଣି କଲେଜ ହେବା ବୋଲି କହୁଛନ୍ ଲେକିନ୍ ଏଠି ହେଉନି ଆଉ ଛୁଆ ବହୁତ ଅସୁବିଧା ପଡ଼ୁଛନ୍ତି ଯୁବବାହିନୀ ସାମାଜିକ ସଂଗଠନ ଭାବରେ ଲୋକଙ୍କ ପାଇଁ କାମ କରୁଥିଲା କରୁଛି ଏବେ ନା ବନ୍ଦ କାହିଁ ଆପଣଙ୍କ ଗଞ୍ଜିରେ ଲେଖା ଅଛି ଯୁବବାହିନୀ ଲେଖା ହେଉଛି କିନ୍ତୁ କାମ ଆଉ କରୁନା ଯୁବବାହିନୀ କ'ଣ ସେ କାମ ଆସୁନି ଆଉ କାମରେ ଆସୁନି ଏବେ କ'ଣ ଆପଣ ଚାହୁଁଛନ୍ତି କ'ଣ ଇଲେକ୍ସନ୍ ଆସୁଛି ନେତାଙ୍କ ପାଖରୁ କ'ଣ ଆଶା କରୁଛନ୍ତି ଆମେ ଟାଣୁଆ ନେତାରେ ଖୋଜୁଛୁ ଯେନ୍ଟାକି କାମ ହୋଇପାରିବ ଆପଣଙ୍କ ଅଞ୍ଚଳର ସମସ୍ୟା ଦୂର ହେବ ଦୂର ହେବ ଟାଣୁଆ ନେତା ଆପଣ ଖୋଜୁଛନ୍ତି ନିଶ୍ଚିତ ଭାବରେ ଏଇ ଅଞ୍ଚଳ ଯେଉଁ 19 ମୌଜା ଭିତରୁ ଇଏ ଗୋଟିଏ ଗାଁ ଯେଉଁ ଗାଁର ଲୋକମାନେ ପୂର୍ବରୁ ଥରେ ଏକାଠି ହୋଇଥିଲେ ସେ 19 ମୌଜାର ଲୋକେ ସମସ୍ତେ ଏକାଠି ହୋଇ ନିଷ୍ପତ୍ତି ନେଇଥିଲେ ଯଦି ସର୍ବନିମ୍ନ ସୁବିଧା ସରକାର ସେମାନଙ୍କୁ ଯୋଗାଇ ନଦେବେ ଏମାନେ ଛତିଶଗଡ଼ ସହ ମିଶିଯିବେ ଯେମିତି ଲୋକମାନେ ଅଭିଯୋଗ କରୁଛନ୍ତି ଏ ଅଞ୍ଚଳରେ କଲେଜଟିଏ ନାହିଁ ଏବଂ ଏଠି ମହାନଦୀ ପାଖରେ ଅଛି କିନ୍ତୁ ଚାଷ ଜମିକୁ ପାଣି ଆସୁନି ଏବଂ ପିଇବା ପାଣି ସମସ୍ୟାଠୁ ଅନେକ ସମସ୍ୟା ରହିଛି ଯେମିତିକି ଏଇ 19 ମୌଜାର ଲୋକ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ଧାନ ମଧ୍ୟ ବିକ୍ରି କରିପାରୁନାହାନ୍ତି ନିଜ ଉତ୍ପାଦିତ ଧାନକୁ ସର୍ବନିମ୍ନ ସହାୟକ ମୂଲ୍ୟରେ ସେମାନେ ବିକ୍ରି କରିପାରୁନାହାନ୍ତି ଛତିଶଗଡ଼ର ବେପାରୀଙ୍କ ଉପରେ ନିର୍ଭର କରୁଛନ୍ତି ବ୍ରଜେନ୍ଦ୍ରନଗରରୁ କ୍ୟାମେରାମ୍ୟାନ୍ ଉମେଶଙ୍କ ସହିତ ସୁରେନ୍ଦ୍ର ବାରିକ ଶାନ୍ତିଭୂଷଣ ମିଶ୍ର ଅର୍ଗସ୍ ନ୍ୟୁଜ୍